ସମସ୍ତଙ୍କୁ ନମସ୍କାର। ମୁଁ ଲତିକା ମହାପାତ୍ର ତାଳଚେରରୁ। ମୋ କବିତାର ଶୀର୍ଷକ କବିତାର ଫୁଲ। ଚିତ୍ର ସବୁ ଆଙ୍କୁ ଆଙ୍କୁ ସରି ସରି ଯାଉଥିବ ପୃଷ୍ଠା। ଚିତ୍ର ସବୁ ଆଙ୍କୁ ଆଙ୍କୁ ସରି ସରି ଯାଉଥିବ ପୃଷ୍ଠା। କାନ୍ଦୁରା କବିଟି ଲାଗୁଥିବ କାନ୍ଦ କାନ୍ଦ ଚିରକାଳ। ଅଭିମାନୀ ସ୍ପର୍ଶ କାତର ସୂକ୍ଷ୍ମ ତନ୍ତ୍ରୀ ସବୁ ହୃଦୟ ଥରି ଉଠୁଥିବେ ଭାବରେ ଉଦ୍ବେଳିତ ହୋଇ। ପାହାଡ଼ ପରି ବୋଝେଇ ହେଉଥିବ ଦୁଃଖ। ଭାରି ଭାରି ପଣରେ ଦବି ଦବି ଯାଉଥିବ ମନ। ଛିଟକି ପଡ଼ୁଥିବ ଉଦାସ। ଝର୍କା ଦେଇ ଦିଶୁଥିବ ଦିଗ୍ବଳୟ। ଦିଶୁଥିବ ଏକଲା ପକ୍ଷୀଟିର ଡେଣା ଛାଡ଼ି ଚକର କାଟି କାଟି ଅଦୃଶ୍ୟ ହେବାର ଦୃଶ୍ୟ। ଝର୍କା ସେପଟେ ଫୁଲମାନଙ୍କ ଚେହେରା ଓ ବାସ୍ନା। ଅନାବନା ଅବୁଝା ସବୁଜିମାରେ ବତୁରି ଯାଉଥିବ ମନ। ଘନେଇ ଆସୁଥିବ ମେଘ କୁଆଡ଼ୁ ଗୋଟେ। ଘନେଇ ଆସୁଥିବ ମେଘ କୁଆଡ଼ୁ ଗୋଟେ। ଅଚାନକ ଅନ୍ଧାର କରେ। ମୁହଁକୁ ବି ମୁହଁ ଦିଶୁନଥିବ ଭଲ କରି। ଆଖି କୋଣରେ ଜଗେଇ ଆସୁଥିବା ଲୁହକୁ ପୋଛି ଦେଇ ସଫେଦ କାଗଜର କାନଭାସରେ କବିଟିଏ ଫୁଟଉଥିବ କବିତାର ଫୁଲ। ହଁ, କବିଟିଏ ଫୁଟଉଥିବ କବିତାର ଫୁଲ। ଆପଣଙ୍କୁ ଧନ୍ୟବାଦ ମୋ କବିତାଟି ଶୁଣିଥିବାରୁ। ନମସ୍କାର।